ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ପ୍ରତ୍ୟେକ ବ୍ୟକ୍ତି ସଂକଳ୍ପ ନେଇ 5ଟି ବୃକ୍ଷ ଲଗାନ୍ତୁ ଆଉ ବଞ୍ଚାନ୍ତୁ। କାହିଁକି ନା ଓଡ଼ିଶା ଗୋଟେ ହିସାବ କରାହେଇଛି, ଯେଉଁ ରାଜ୍ୟରେ ଗଛ ସଂଖ୍ୟା ଯେତେ ଅଧିକ ସେ ରାଜ୍ୟରେ ଗରମ ଅନୁଭୂତ କମ୍ ହେଉଛି। ଆମ ରାଜ୍ୟ ହେଉଛି ସବୁଠାରୁ କମ୍ ଗଛ ଥିବା ରାଜ୍ୟଟି, ଆମ ଦେଶ ରାଜ୍ୟ ନୁହେଁ ଦେଶ। ତେଣୁ ଏଠି ଗଛର ନିତ୍ୟାନ୍ତ ଜରୁରୀ। ଆଉ ଯେଉଁ ବଜ୍ରପାତ ବା ଅନ୍ୟାନ୍ୟ ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଏଥିପାଇଁ ଯଥେଷ୍ଟ ପରିମାଣରେ ତାଳ ଗଛ, ଖଜୁରୀ ଗଛ, ନିମ୍ବ ଗଛ, ଏ ତିନି ପ୍ରକାର ଗଛ ଲାଗିବା ଦରକାର। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ନିଶା ଆଉ ମାଦକ, ଇଏ ଦୁଇଟି କଥା ଉପରେ ସରକାର ଆଇନ କରୁଛନ୍ତି, କିନ୍ତୁ ପ୍ରଶାସନମାନେ ତାକୁ ତଦାରଖ ଠିକ୍ କରୁନାହାନ୍ତି। ଏବେ ପୁଣି ନୂଆ ସରକାର ଯିଏ ଆସିଲେ ସେ ମଧ୍ୟ ନିଶା ମାଦକ ଉପରେ କହୁଛନ୍ତି, କିନ୍ତୁ କ'ଣ ତା'ର ପ୍ରତିଫଳନ ହେବ ସେଇଟା ପରେ ଜଣାପଡ଼ିବ। ନିଶା ମାଦକ ହେଉଛି ବର୍ତ୍ତମାନର ଏକ ନମ୍ବର ରାକ୍ଷାସ ହେଉଛି ନିଶା ମାଦକ, ଆଉ ଦୁଇ ନମ୍ବର ରାକ୍ଷାସ ହେଉଛି ପିସି, ଗଣତନ୍ତ୍ରର ବଡ଼ ମହିଷାସୁର ରାକ୍ଷାସ ହେଉଛି ପିସି। ଆଜି ପିସି ନ ନେଇକିରି ପୁରସ୍କାର ନିଅନ୍ତୁ, କିନ୍ତୁ କାମ ଭଲ ହେଉ। ପିସି ନେଇ ଆଜି ସମାଜର ସମସ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ାକ ଠପ୍ ହେଇଯାଉଛି, ଭାଙ୍ଗିଯାଉଛି।